ଭାରତ ଏବଂ ଶ୍ରୀଲଙ୍କା ଦିନିକିଆ ମ୍ୟାଚ୍ର ସୁରକ୍ଷା ନିମନ୍ତେ ଓସିଏ ଏବଂ ବିସିସିଆଇ କମିଶନରେଟ୍ ପୋଲିସ୍ଠାରେ ମ୍ୟାଚ୍ ସୁରକ୍ଷା ନିମନ୍ତେ ପ୍ରସ୍ତୁତିର ଆଲୋଚନାଚକ୍ର କରିଛି। କମିଶନରେଟ୍ ପୋଲିସ୍ର ସମସ୍ତ କାର୍ଯ୍ୟବନ୍ତ ଅଫିସରଙ୍କ ସମେତ ବିଭିନ୍ନ ବିଭାଗର ଯଥା ଏୟାରଲାଇନ୍ସ, ହୋଟେଲ, ରାସ୍ତା ନିର୍ମାଣ ବିଭାଗର ଅଫିସରମାନେ ଉପସ୍ଥିତ ଥିଲେ। ମ୍ୟାଚ୍ଟିକୁ ସୁରୁଖୁରୁରେ ସମାପ୍ତ କରିବାର ସମସ୍ତ ବିଷୟ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଛି। ବାଲିଯାତ୍ରା 6ରୁ ଆରମ୍ଭ ହେଉଥିବାରୁ ସୁରକ୍ଷା ବ୍ୟବସ୍ଥା ଆହୁରି କଡ଼ାକଡ଼ି ଭାବେ କରାଯାଉଛି। ଭାରତ ଆଉ ଶ୍ରୀଲଙ୍କା ଭିତରେ ଫାର୍ଷ୍ଟ ୱାନ୍ଡେ ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ମ୍ୟାଚ୍ 2 ତାରିଖରେ ବାରବାଟୀ ଷ୍ଟାଡିୟମରେ ଖେଳାଯିବ। ଯେହେତୁ ଏଇଟା ଫାର୍ଷ୍ଟ ମ୍ୟାଚ୍, ଉଭୟ ଟିମ୍ ଟିକେ କମ୍ପେୟାର୍ ଟୁ ଦି ପ୍ରିଭିୟସ୍ ଇୟର୍ସ ୱାନ୍ ଆର୍ ଟୁ ଡେଜ୍ ବିଫୋର୍ ଆଣ୍ଡ ଆସିବେ। 30 ତାରିଖରେ ଉଭୟ ଟିମ୍ର ପହଞ୍ଚିବାର କାର୍ଯ୍ୟକ୍ରମ ଜଣାପଡ଼ୁଛି। ଶ୍ରୀଲଙ୍କା ଟିମ୍ ଗୋଟେ ପୁରା ଟିମ୍ ଆକାରରେ ଆସିବେ। ଇଣ୍ଡିଆନ୍ ପ୍ଲେୟର୍ସର ଆସେମ୍ବ୍ଲେଜ୍ ଏଠି ଅଛି, ସେମାନେ ଡିଫରେଣ୍ଟ ଫ୍ଲାଇଟ୍ସରେ ଡିଫରେଣ୍ଟ ଟାଇମ୍ରେ ଆସିବେ। ତାପରେ 31 ତାରିଖ ଆଉ 1 ତାରିଖରେ ତାଙ୍କ ନେଟ୍ ପ୍ରାକ୍ଟିସ୍ ହେବ ବାରବାଟୀ ଷ୍ଟାଡିୟମରେ। 2 ତାରିଖରେ ଆକ୍ଚୁଆଲ୍ ଡେ ଆଣ୍ଡ ନାଇଟ୍ ମ୍ୟାଚ୍ର ଆରେଞ୍ଜମେଣ୍ଟ ଅଛି। ଆମର ଆଜି ଓସିଏ ଆଉ ଯେଉଁ ଅନ୍ୟାନ୍ୟ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟସ୍ ଆଉ ଏଷ୍ଟାବ୍ଲିଶମେଣ୍ଟସ୍ ଯେଉଁ ଏହି ପ୍ରକାର ଆରେଞ୍ଜମେଣ୍ଟରେ ସମ୍ପୃକ୍ତ ଅଛି ତାଙ୍କର ସହିତ ପ୍ରିପାରେଟରୀ ମିଟିଂ ହୋଇଛି। ସିସିଟିଭି କ୍ୟାମେରା, ପାର୍କିଂରେ ଲାଇଟିନିଂ ବ୍ୟବସ୍ଥା ଏବଂ ଭିଆଇପିଙ୍କ ନିମନ୍ତେ ସ୍ୱତନ୍ତ୍ର ରୂପକ ରଙ୍ଗର ରିଷ୍ଟ ବ୍ୟାଣ୍ଡର ବ୍ୟବସ୍ଥା କରାଯାଉଛି ବୋଲି ଓସିଏର ମୁଖ୍ୟ ଶ୍ରୀ ଆଶୀର୍ବାଦ ବେହେରା କହିଛନ୍ତି। ସିକ୍ୟୁରିଟି ପୋଲିସ ତ ସିକ୍ୟୁରିଟି ଯାହା ଦେବେ ଦେବେ, ତା ଛଡ଼ା ଆମର ଗ୍ରୁପ୍ 4 ଯେଉଁ ସିକ୍ୟୁରିଟି ସିଏ ରହିଛନ୍ତି, ତା ଛଡ଼ା ଆମେ 200 ଆଉ ଆଉଟସାଇଡର୍ ରଖିଛୁ, ଯିଏକି କ୍ରିକେଟ୍ ଜେନି ଯିଏ ଗେଟ୍ ଚେକ୍ କରୁଛି ସିଏ ବାରକୋଡ୍ ସିଷ୍ଟମ୍ ଚେକ୍ କରିବ। ଏବଂ ଯେଉଁ ଗୁଡ଼ାକ ଆମର ଏଥର ଫାର୍ଷ୍ଟ ଟାଇମ୍ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ରିସ୍କ ବ୍ୟାଣ୍ଡ ସିଷ୍ଟମ୍, ଯେଉଁ ଭିଆଇପି ଏରିଆରେ ଯେଉଁ ଅନଅଥରାଇଜ୍ ପର୍ସନ୍ ପଶନ୍ତି ତାକୁ ରୋକିବା ପାଇଁ ରିସ୍କ ବ୍ୟାଣ୍ଡର ସିଷ୍ଟମ୍ ମଧ୍ୟ ଆଡ଼ ପାଇଁ ସମସ୍ତଙ୍କ ପାଇଁ ନାହିଁ, କେବଳ ଭିଆଇପି ଏରିଆ ମାନଙ୍କରେ ଯେଉଁମାନଙ୍କର ଆପଣଙ୍କର ଧରନ୍ତୁ ପାଭିଲିୟନ୍ କୁହନ୍ତୁ, ଆପଣଙ୍କର କର୍ପୋରେଟର୍ ବକ୍ସ କୁହନ୍ତୁ, ଏସି ବକ୍ସ କୁହନ୍ତୁ, ଏଇସବୁ ଏରିଆରେ ବିସିସିଆଇ ବକ୍ସ କୁହନ୍ତୁ, ଏଇସବୁ ଏରିଆରେ ରିସ୍କ ବ୍ୟାଣ୍ଡ। ସେହିପରି ଭାବେ ଡ୍ୟୁଟିରେ ଉପସ୍ଥିତ ଥିବା ସମସ୍ତ ପୋଲିସ କର୍ମୀଙ୍କ ନିମନ୍ତେ ମଧ୍ୟ ନିଜ ନିଜ ଡ୍ୟୁଟି ଅନୁଯାୟୀ ବ୍ୟାଣ୍ଡର ବ୍ୟବସ୍ଥା ରହିଛି, ଯଦ୍ୱାରା କେହି ବି ନିଜ ଡ୍ୟୁଟିରେ ଅବହେଳା କରି ନପାରିବେ। ଖେଳାଳିମାନେ 29:30 ସୁଦ୍ଧା ଭୁବନେଶ୍ୱରରେ ପହଞ୍ଚିବେ ଏବଂ 31 ତାରିଖରେ ନିଜର ପ୍ରାକ୍ଟିସ୍ ମ୍ୟାଚ୍ ପ୍ରସ୍ତୁତ କରିବେ। ଓଡ଼ିଶାରେ ଆସୁଥିବା ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଖେଳାଳିଙ୍କୁ ସୁରକ୍ଷା ଦେବା ନିମନ୍ତେ ପ୍ରସ୍ତୁତ ରହିଛି ପ୍ରଶାସନ ଏବଂ ଖେଳ ବହୁ ସୁରୁଖୁରୁରେ ସମ୍ପାଦିତ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କମିଶନର ଶ୍ରୀ ରାଜେନ୍ଦ୍ର ପ୍ରସାଦ ଶର୍ମା। ମୁଁ ଆଶା କରୁଛି ମ୍ୟାଚ୍ଟା ଠିକ୍ ଶାନ୍ତିପୂର୍ଣ୍ଣ ଭାବରେ ପାଳିତ ହେବ। ଦର୍ଶକ ଏବଂ ଫ୍ୟାନ୍ ରହିଛନ୍ତି ନଭେମ୍ବର 2ର ଅପେକ୍ଷାରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହିତ ତପସ୍ୱିନୀଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।